ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଚାଲନ୍ତୁ ପଣସକୁ ନେଇ ଆଉ ଗୋଟିଏ ନୂଆ ରେସିପି ତିଆରି କରିବା, ଯାହାର ନାଁ ପଣସ ଚିଲି। ପ୍ରଥମେ କଢ଼େଇରେ ଅଳ୍ପ ପାଣି ନେବେ। ପାଣିରେ ଟିକେ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକି ସେ ପଣସ କଠା ଯେଉଁ କାଟିକି ରଖିଥିବେ ତା ଦେହରେ ସିଝେଇ ଦେବେ। ଯେମିତି ହାଫ୍ ବଏଲ୍ ହେବ, 50% ଏଥିରେ ସିଝିଗଲେ ଆଉ 50% ଆମେ ଛାଣିବାରେ ହେଇଯିବ। ତାପରେ ଆମେ ଢାଙ୍କୁଡ଼ି ଦେବା। କିଛି ସମୟ ପରେ କାଢ଼ିଦେବା। ମୁଁ ସେଥିରେ 3ଟି ଟମାଟୋ ସିଝେଇ ଦେଇଥିଲି, କାହିଁକିନା ମୋ ପାଖରେ ଟମାଟୋ ସସ୍ ଚିଲିରେ ପକାଇବା ପାଇଁ ନଥିଲା। ତେଣୁ ମୁଁ ନିଜେ ଟମାଟୋ ସସ୍ ଘର ତିଆରି କରିବା ପାଇଁ 3ଟି ଟମାଟୋ ତାହାରି ଦେହରେ ମୁଁ ସିଝେଇ ଦେଲି। ଦେଖନ୍ତୁ, ଏତିକ ସିଝିଯିବ। ଏତିକ ସିଝିଗଲା ପରେ ଆମେ ଟମାଟୋକୁ ଅଲଗା କାଢ଼ିଦେବା। ତାପରେ ପାଣିରୁ ଅଳ୍ପ ଆଉ ଟିକେ ପାଣି ଯେଉଁ ଅଛି, ସେ ପାଣିରୁ ଆମେ ପଣସ ଗୁଡ଼ାକୁ ଖୋଲିଦେବା, ଛାଣିଦେବା। ତାପରେ ଅଦା, ରସୁଣ, ଅଳ୍ପ ଟିକେ ଜିରା, ତାକୁ ଆମେ ଛେଚିଦେବା। ଖଦଡ଼ା ଖଦଡ଼ା ରଖିବା, କାହିଁକି ପ୍ଲେନ୍ କରିବାନି, ଖଦଡ଼ା ରଖିଲେ ଭଲ। ଆ ଦେହରେ ଅଳ୍ପ ଟିକେ ରସୁଣ ଆଉ ଅଦା ଛେଚାରୁ ଟିକେ ପକାଇବା। ତା ଦେହରେ ଅଳ୍ପ ହଳଦୀ ଗୁଣ୍ଡ, କାହିଁକିନା ହଳଦୀ ଗୁଣ୍ଡରେ ଆମେ ସିଝେଇଥିଲେ ଯେହେତୁ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ଲୁଣ ବି ଆମେ ସିଝେଇବାରେ ପକାଇଥିଲେ। ତାପରେ କର୍ଣ୍ଣଫ୍ଲୋର୍, ମୁଁ 3 ଚାମଚ କର୍ଣ୍ଣଫ୍ଲୋର୍ ନେଲି, କାହିଁକିନା ମୁଁ ଅଳ୍ପ ଯେହେତୁ ପଣସ କଠା। ଆପଣମାନଙ୍କର ଯେତିକି ପଣସ କଠା ନେଇଥିବେ, ସେଇ ହିସାବରେ ପକାଇବେ କର୍ଣ୍ଣଫ୍ଲୋର୍। ଆଉ ଦେଖନ୍ତୁ, ଯେମିତି 50% ସିଝି ଯାଇଥିବ ଆଉ 50% ସେମିତିରେ ସିଝିବ, ଛଣାରେ ସିଝିଯିବ। ଦେଖନ୍ତୁ, ମ୍ୟାରିନେଟ୍ କରିକି 5 ମିନିଟ୍ ପାଇଁ ତାକୁ ଢାଙ୍କୁଡ଼ିକି କଭର୍ କରିକି ରଖିଦେବେ। ତାପରେ ମୁଁ ଯେଉଁ ଟମାଟୋ ସିଝେଇଥିଲି, ସେଇ ଟମାଟୋକୁ ତା ଉପର ଚୋପାକୁ ବାହାର କରିଦେବେ। ଉପର ଚୋପାଟାକୁ ବାହାର କରିଦେଲେ ଗ୍ରାଇଣ୍ଡିଙ୍ଗ କଲେ ଭଲ ଦେଖାଯାଏ, ପୁରା ଟମାଟୋ ସସ୍ ଭଳିଆ ଦେଖାଯିବ। ମୋ ଚ୍ୟାନେଲକୁ ଫାଷ୍ଟ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଗୋଟେ କଢ଼େଇରେ ତେଲ ନେଲି। ହଁ, ଆଉ ଗୋଟେ କଥା ମନେ ରଖିବେ, ଏଇ ତେଲରେ ଅଳ୍ପ ଟିକେ ଲୁଣ ପକାଇବେ, କାହିଁକି ନା ଲୁଣ ଟିକେ ପକାଇଲେ ଯେକୌଣସି ଜିନିଷ ଆମେ ଛାଣିବା ଆଉ ସେ କଢ଼େଇରେ ଲାଗିବନି, ଭଲ ଭାବରେ ସେ ଉଠିଯିବ। ଥରେ ଏମିତି କରିବେ, ଦେଖିବେ କେତେ ସୁନ୍ଦର ଭାବରେ ଉଠିଯିବ, ଟିକେ ବି ଲାଗିବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଉଠିଯାଉଛି, ଟିକେ ବି କଢ଼େଇରେ ଲାଗିବନି। ଏମିତି ଥରେ କରିକି, ପଣସ କଠାରେ ତ ବିଭିନ୍ନ ପ୍ରକାର କରିକି ଖାଇଥିବେ, ଏଇଟିକ ଥରେ କରିକି ଖାଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଚ୍ୟାନେଲକୁ ଯଦି ଫାଷ୍ଟ ଦେଖୁଥିବେ, ଫେସବୁକ୍ ଚ୍ୟାନେଲରେ ଦେଖୁଥିଲେ ଫଲୋ ନିହାତି କରିବେ। ଦେଖନ୍ତୁ, ସେ ଟମାଟୋକୁ ଯେଉଁ ଛଡ଼େଇ ଦେଲି ତା ଉପର ଚୋପା, ଆଉ ତାପରେ ତାକୁ ଅଳ୍ପ ତା ଦେହରେ ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଭାବରେ ଛାଣିଦେବେ। ଦେଖନ୍ତୁ, ଟମାଟୋ ସସ୍ ଟାଇପ୍ର ପୁରା ଦେଖାଯାଉଛି। ତାପରେ କଢ଼େଇରେ ଅଳ୍ପ ଟିକେ ତେଲ ଦେବେ। ତେଲ ଦେଇକି ଜିରା, ପିଆଜ, କଟା ଯାଇଥିବା ପିଆଜକୁ ଦେବେ। ଆପଣମାନେ ଚିଲିରେ ଟିକେ ବଡ଼ ବଡ଼ ପିଆଜ କାଟିପାରିବେ, ମୁଁ ଛୋଟ ପିଆଜ ଟିକେ କରିଦେଇଥିଲି କାଟିବାଟା। ଆଉ ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆପଣମାନେ କ୍ୟାପ୍ସିକମ୍ ପକାଇ ପାରିବେ, କିନ୍ତୁ ମୋ ପାଖରେ ଯେହେତୁ କ୍ୟାପ୍ସିକମ୍ ନଥିଲା, ମୁଁ ପକାଇ ନାହିଁ। ଆଉ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ସେଥିରୁ ଆଉ ଟିକେ ରଖିଦେଇଥିଲି ଏଥିରେ ପକାଇବା ପାଇଁ, ସେଥିରେ ପକାଇଦେଲି। ଦେଖନ୍ତୁ, ଭାଜିଦେବେ ଯେମିତି କଞ୍ଚା ଅଦା ରସୁଣର କଞ୍ଚା ଫ୍ଲେଭର୍ ଚାଲିଯିବ। ଏମିତି ହେଇଗଲା ପରେ ତା ଦେହରେ ଅଳ୍ପ ଟିକେ ଆମେ ଯେଉଁ କରିକି ରଖିଥିଲୁ ଟମାଟୋକୁ ସେଥିରେ ଢାଳିଦେବେ। ହଁ, ଆଉ ଆପଣମାନେ ଯେହେତୁ ଟମାଟୋ ସସ୍ରେ ଚିନି ପଡ଼େ, ମୁଁ ତ ନିଜେ ଘର ଏଇଟା ଯେହେତୁ ଗ୍ରାଇଣ୍ଡିଙ୍ଗ କରିଛି, ମୁଁ ଚିନି ପକାଇନି। ଆପଣମାନେ ଚାହିଁଲେ ଅଳ୍ପ ଟିକେ ଏମିତି ଯଦି କରିବା ପାଇଁ କେବେ ଚାହିଁବେ, ତାହେଲେ ଚିନି ଟିକେ ପକାଇ ପାରିବେ ତା ଦେହରେ। ମୁଁ ପକାଇନେ, ଚିନି ପକାଇଲେ ଚିଲିଟା ଆଉ ଟିକେ ଭଲ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଘରୋଇ ଜିନିଷର ଟମାଟୋ ସସ୍ ବି ମୁଁ କିଣି ନାହିଁ। ନିଜ ଘର ବି କେମିତି କରିଦେଲି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛୁ। ତା ଦେହରେ ଟିକେ ଗରମ ମସଲା ଟିକେ ପକାଇବେ, ଗରମ ମସଲା ପକାଇବେ। ତାପରେ କାଟିକି ରଖିଥିବା ଧନିଆ ପତ୍ର ପକାଇବେ। ଏମିତି କରି ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ରହିଲି।